ଆସୁନ୍ ଶୁନ୍ମା କୋଭିଡ୍-19 ବରଗଡ଼ ଜିଲ୍ଲାର ଆଜିର ରିପୋର୍ଟ। ବରଗଡ଼ ବ୍ଲକ୍ର ବାହାରିଛେ 10ଟା, ସେ ଭିତରୁ ଖୁଣ୍ଟିଲିପାଲିନ ଗୋଟେ, ତୋରାନ ଚାରିଟା, ଖଲିଆପାଲିନ ଗୋଟେ, ବୈକାଶ କମ୍ପ୍ଲେକ୍ସନ ଗୋଟେ, ଜମୁଡ଼ାନ ଗୋଟେ, ଖରମୁଣ୍ଡାନ ଗୋଟେ, ଡୁଙ୍ଗରିପାଲିନ ଗୋଟେ, ଭେଡ଼ାନ ବ୍ଲକ୍ନ ହେନ୍ତା 2ଟା ବାହାରିଛେ। ତାପରେ ବରପାଲି ଏନ୍ଏସି ନ 9ଟା ବାହାରିଛେ, ୱାର୍ଡ଼ ନମ୍ବର 5ନ 3ଟା, ଜେଏମ୍ଏଫ୍ଏସ୍ ନ ଗୋଟେ, ୱାର୍ଡ଼ ନମ୍ବର 3ନ 5ଟା। ବରପାଲି ବ୍ଲକ୍ନ 4ଟା ବାହାରିଛେ, ସେ ଭିତରୁ ଜୁଲାପାଲିର ଗୋଟେ, ବରପାଲିନ 2ଟା, ମହଦାନ ଗୋଟେ। ଅତାବିରା ବ୍ଲକ୍ନ ବି 13ଟା ବାହାରିଛେ, ଖୟରପାଲିରୁ 4ଟା, ଭୁନ୍ତିଆପାଲିରୁ ଗୋଟେ, ବାବେବିରାନ ଗୋଟେ, ଲସ୍ତଲାନ ଗୋଟେ, କୁଣ୍ଡାନ ଗୋଟେ, ପୋଡ଼ାବାଡ଼ିନ 2ଟା, କୁମ୍ଲେସିଂହାନ 2ଟା, ବରହାମୁଣ୍ଡାନ ଗୋଟେ। ହେନ୍ତା ଅତାବିରା ଆନେସିନ ବି 10ଟା ବାହାରିଛେ। ସହେଲା ବ୍ଲକ୍ନ ହେନ୍ତା ଗୋଟେ ବାହାରିଛେ, ସେ ଭିତରେ ହେଉଛେ ଡୁମ୍ବେରପାଲିନ। ପଦନପୁର ବ୍ଲକ୍ନ ଗୋଟେ ବାହାରିଛେ, ବିଜେପୁର ବ୍ଲକ୍ନ 5ଟା, ସେ ଭିତରୁ ବିଜେପୁରନ 3ଟା, ଆଡ଼ାନ ଗୋଟେ, ସିରଗିଡ଼ାନ ଗୋଟେ। ଭଟଲି ବ୍ଲକ୍ନ ବି ହେନ୍ତା 3ଟା ବାହାରିଛେ, ସେ ଭିତରୁ କାମଗାଓନ ଗୋଟେ, ଭଟଲିନ 2ଟା ବାହାରିଛେ। ଇଟା ଥିଲା ଆଜି କୋଭିଡ୍-19 ସଂକ୍ରମଣର ଆଜିର ରିପୋର୍ଟ।